ଜୟ ଜଗନ୍ନାଥ ଆଜ୍ଞା। ମୁଁ ଆଜ୍ଞା ପୁରୀରୁ ଆସିଥିଲି ଅଲାରନାଥ ଭାଇଙ୍କ ପାଖକୁ ବି ଫୋନ୍ କରିଥିଲି। ଭାଇ କହିଲେ ହଉ ମୁଁ ଯାଉଛି। ମୁଁ ଭାଇ ଆସନ୍ତୁ, ଆସିବ ଦେଖା ହେବା। ଦୈବକୁ ମୁଁ ବି ଥିଲି। ଭାଇ ଆସି ପହଞ୍ଚିଲେ। ଆଉ ବି ତା ସହିତ ବି ଅଭାଇ ବି ଦେଖା ହେଇଗଲା ଅଲାରନାଥନ୍ତି। ହଉ ଭାଇ, ଏଇ ଯେଉଁ ଭଲ ପାଇବା, ଏଇ ଯେଉଁ ସ୍ନେହଟା ଆମମାନେ ଭାଇ ସବୁ ଥାଉ। ସମସ୍ତେ ଭାଇ ଆଜି ଶିଖନ୍ତୁ, ଭାଇଚାରା ରଖନ୍ତୁ। ଆଉ ଭାଇମାନେ କ'ଣ କହିବେ କୁହନ୍ତୁ। ଆମରି ଭାଇ ତ, ଆମରି ଭାଇ, ଆଉ କେହି ନୁହନ୍ତି। ଜୟ ଜଗନ୍ନାଥ, ଜୟ ବିଶ୍ୱଗୁରୁ, ବନ୍ଦେ ମାତରମ୍। ମୋର ସେଠି ଶିଳ୍ପୀମାନ ଭାଇମାନଙ୍କୁ ଜୟ ଜଗନ୍ନାଥ। ଭାଇ ମୁଁ ତ ଆସିଥିଲି ଅଲାରନାଥ। ଭାଇ ମୋତେ ରାତିରେ ଖୋଜି ଖୋଜି ଆସିକି ପହଞ୍ଚି ଯାଇଥିଲି। ମୁଁ ତ ସେପାଟରେ ଥିଲି। ଭାଇ କଣ୍ଟାକ୍ଟ କରିଥିଲେ ଆସିଲା ବେଳେ। ଭାଇ ଆସିଲେ ମୋତେ ଫୋନ୍ ମାରିବ। ମୁଁ ଆଉ ଟିକେ ଭାଇ ବ୍ୟାଗ୍ ଫ୍ୟାଗ୍ ଗାଡ଼ିରେ ଅଛି ବୋଲି ବ୍ୟସ୍ତରେ ମୁଁ ଆଉ ଫୋନ୍ ମାରିନି। ଆଉ ଆମର ବିକ୍ରମ ଭାଇ ବି ଆସି ମୋତେ ଦେଖା କରିଥିଲେ। ଥଣ୍ଡା ଫଣ୍ଡା ଦେଇକି ଯାଇଥିଲେ। ଭାଇ ବି ଅବିକା ମୋତେ ଥଣ୍ଡା ଫଣ୍ଡା ଦେଲେ। ଆଉ ଭାଇ କ'ଣ କହିବି ଭାଇ, ଯାହା ହଉ ପୁରୀର ଭାଇଚାରା ନିଆରା ଭାଇଚାରା। ରହିଲି ଭାଇ, ଜୟ ଜଗନ୍ନାଥ, ଜୟ ବିଶ୍ୱ ଭାଇ। ଯାହା ହଉ ଭାଇ, ଆମ ଭାଇ ସେ ଗ୍ରୀନ୍ ସିଟି ଭାଇ, ଆଉ ସିଟି ହେଲ୍ପ ଭାଇ ମାନେ ଭାଇ ସମସ୍ତ ଭାଇ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।